ଆଜ୍ଞା, ଗତକାଲି ଆମେ ଗୋଟିଏ ଅତି ସମ୍ବେଦନଶୀଳ ଘଟଣାକୁ ନେଇକି ଆମର ପ୍ରେସ୍ ବାର୍ତ୍ତା ରଖିଥିଲୁ ଏବଂ ଆମେ ଆଶା କରିଥିଲୁ ଯେ ମାନ୍ୟବର ଏମ୍ପି ମହୋଦୟା ତାଙ୍କର ଅହଙ୍କାରକୁ ପରିତ୍ୟାଗ କରି ଯେଉଁ ଭୋଟର ଭାଇ ଭଉଣୀମାନଙ୍କୁ, ଯେଉଁ ଜନସାଧାରଣଙ୍କୁ ସେ ଗୁଣ୍ଡାର ଆଖ୍ୟା ଦେଇଥିଲେ, ଆଟଲିଷ୍ଟ ସେ କ୍ଷମା ପ୍ରାର୍ଥନା କରିବେ। ଗତକାଲି ତ ସେ ତାଙ୍କର ଅପାରଗତାକୁ ଲୁଚେଇବା ପାଇଁ ଭିକ୍ଟିମ୍ କାର୍ଡ଼ ଖେଳିଥିଲେ ଏବଂ ସାଧାରଣ ଜନତାଙ୍କୁ ଗୁଣ୍ଡାର ଆଖ୍ୟା ଦେଇଥିଲେ। ଆଜି ଆଉ ପାଦେ ଆଗକୁ ବଢ଼ିଯାଇଛନ୍ତି ଏବଂ ନିଜ ସୋସିଆଲ ମିଡ଼ିଆରେ ନିଜ ଅଞ୍ଚଳର ନେତୃତ୍ୱ ନେଉଥିବା କିଛି ମହିଳା ଏବଂ SHG ମାଆମାନଙ୍କୁ ସେ ଗୁଣ୍ଡାର ଆଖ୍ୟା ଦେଇଛନ୍ତି। ସବୁବେଳେ ନୀତି ଏବଂ ନୈତିକତାର ପାଠ ପଢ଼ାଉଥିବା ମ୍ୟାଡ଼ାମ ଆଜି ନିଜେ କେମିତି ନୀତି ଏବଂ ନୈତିକତା ଭୁଲି ଯାଇଛନ୍ତି ମୋତେ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। କାହିଁକିନା ସେ ସବୁବେଳେ କହି ଆସୁଛନ୍ତି ଯେ ମୁଁ ଜଣେ ମହିଳା ସାଂସଦ ଏବଂ ନ୍ୟାଚୁରାଲି ଜଣେ ମହିଳା ସାଂସଦ ଯେତେବେଳେ ଅଞ୍ଚଳ ପରିଦର୍ଶନ କରିବା ପାଇଁ ଯିବେ, ମାଆମାନେ ତାଙ୍କ ଅଞ୍ଚଳର ବିକାଶ କଥା ପ୍ରଶ୍ନ ପଚାରିପାରିବେ ଏବଂ ସାଂସଦଙ୍କ ପାଖକୁ ଯାଇ ନିଜର ମତାମତ ରଖିପାରିବାର ଅଧିକାର ସମସ୍ତଙ୍କର ରହିଛି। କିନ୍ତୁ ଆଜି ସେଇ ମାଆମାନଙ୍କୁ ସେ ତାଙ୍କର ନିଜର ସୋସିଆଲ ମିଡ଼ିଆରେ ଗୁଣ୍ଡାର ଆଖ୍ୟା ଦେଇଛନ୍ତି। ଏଇଥିରୁ ତ ଦୁଇଟି କଥା ପ୍ରତିପାଦିତ ହେଉଛି, ଯେତେବେଳେ ଜଣେ ରେସ୍ପନ୍ସିବୁଲ ପର୍ସନ୍ ତାଙ୍କର ସୋସିଆଲ ମିଡ଼ିଆରେ କିଛି ପୋଷ୍ଟ କରନ୍ତି ସମସ୍ତେ ତା ଉପରେ ଲକ୍ଷ୍ୟ ରଖିଥାନ୍ତି ଏବଂ ତାଙ୍କ ପୋଷ୍ଟରୁ ଆଜି ଦୁଇଟି କଥା ଜଣାପଡ଼ୁଛି ଯେ ଓଡ଼ିଶା ଗୋଟିଏ ଶାନ୍ତିପ୍ରିୟ ରାଜ୍ୟ, ଏଇ ଯେଉଁ ଚିତ୍ରଟି ରହିଛି ସେଇ ଚିତ୍ରକୁ ସେ ଆଜି ମଳିନ କରିଦେଇଛନ୍ତି ସମସ୍ତଙ୍କୁ ଗୁଣ୍ଡାର ଆଖ୍ୟା ଦେଇକରି। ଏବଂ ଦ୍ୱିତୀୟ କଥା, ଓଡ଼ିଶାରେ ଆମେ ମାଆମାନଙ୍କୁ ସର୍ବୋଚ୍ଚ ସ୍ଥାନ ଦେଇଛୁ, ସବୁବେଳେ ମାଆମାନଙ୍କୁ ସମ୍ମାନ ଦେଉଛୁ ଏବଂ ସେଇ ମାଆମାନଙ୍କୁ ଆଜି ଯେତେବେଳେ ସେ ଗୁଣ୍ଡାର ଆଖ୍ୟା ଦେଇ ଗୋଟିଏ ପୋଷ୍ଟ କରିଛନ୍ତି କିଛି ଏଡିଟେଡ୍ ଫଟୋଗ୍ରାଫ୍ସକୁ ନେଇକରି, ନିଶ୍ଚିତ ଭାବରେ ଏଇଟା ଗୋଟେ ଲଜ୍ଜାଜନକ କଥା। ଆଟଲିଷ୍ଟ ଜଣେ ମହିଳା ପ୍ରତିନିଧି ଏଭଳି କାର୍ଯ୍ୟ କରିବେ ନିଜର ଅହଂକାରର ବଶୀଭୂତ ହୋଇକରି ମୁଁ କେବେ ବି ଆଶା କରୁନଥିଲି। ମ୍ୟାଡ଼ାମ ବୋଧେ ଭାବୁଛନ୍ତି ଏଠି ଗୋଟେ ଡିକ୍ଟେଟରସିପ୍ ଚାଲିଛି, ନିଜ ହିସାବରେ ସେ ରୁଲ୍ କରିବେ, ନିଜେ ଯାହା ଚାହିଁବେ କରିବେ, କିନ୍ତୁ ଆଜ୍ଞା ଏକଛତ୍ରବାଦ ଶାସନର କୌଣସି ଗୁରୁତ୍ୱ ନାହିଁ ବା ଅବକାଶ ନାହିଁ ଆମର ଗଣତନ୍ତ୍ରରେ। ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯେଉଁ ଭୋଟର ଭାଇ ଏବଂ ଭଉଣୀମାନେ ତାଙ୍କୁ ନିଜର ବହୁମୂଲ୍ୟ ଭୋଟ ଦେଇକି ନିର୍ବାଚିତ କରିଛନ୍ତି, ତାଙ୍କ ଅଞ୍ଚଳକୁ ଯେତେବେଳେ ସେ ପରିଦର୍ଶନ କରିବାକୁ ଯିବେ ସେତେବେଳେ ସେହି ଭୋଟର ଭାଇ ଭଉଣୀମାନେ ଏବଂ ସ୍ପେସିଆଲି ମାଆମାନେ ଯେଉଁମାନେ ନିଜ ଅଞ୍ଚଳର ନେତୃତ୍ୱ ନେଉଛନ୍ତି ତାଙ୍କୁ ପ୍ରଶ୍ନ ପଚାରିବାର ଅଧିକାର 100% ଅଛି। ଏବଂ ମ୍ୟାଡ଼ାମ ବୋଧେ ଭାବୁଛନ୍ତି ମୁଁ ଅଞ୍ଚଳ ପରିଦର୍ଶନ କରିବା ପାଇଁ ଯିବି, ମୋତେ କେହି ପ୍ରଶ୍ନ ପଚାରିବେ ନାହିଁ କି ମୁଁ କାହାକୁ ଜବାବ ଦେବି ନାହିଁ। ଆଜ୍ଞା, ଗଣତାନ୍ତ୍ରିକ ପ୍ରକ୍ରିୟାରେ ଏହାର କୌଣସି ସ୍ଥାନ ନାହିଁ। ମୁଁ ଆଉ ଥରେ ଅନୁରୋଧ କରିବି ଆପଣମାନଙ୍କ ଜରିଆରେ, ଆଜି ଯେଉଁ ମାଆମାନଙ୍କୁ ସେ ଗୁଣ୍ଡାର ଆଖ୍ୟା ଦେଇଛନ୍ତି, ଜନସାଧାରଣଙ୍କୁ ଗୁଣ୍ଡାର ଆଖ୍ୟା ଦେଇଛନ୍ତି, କମ୍ ସେ କମ୍ ତାଙ୍କର ସୋସିଆଲ ମିଡ଼ିଆରେ ହେଉ କିମ୍ବା ଆପଣମାନଙ୍କ ଜରିଆରେ ହେଉ ସେମାନଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ। ନଚେତ୍ ଓଡ଼ିଶାବାସୀ ଏବଂ ଭୁବନେଶ୍ୱର ସାଂସଦୀୟ କ୍ଷେତ୍ରର ସମସ୍ତ ଅଧିବାସୀ ତାଙ୍କୁ କେବେ ହେଲେ କ୍ଷମା କରିବେ ନାହିଁ ଏବଂ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସବୁବେଳେ ଜନତାଙ୍କୁ ଫେସ୍ କରନ୍ତୁ, ଜନତାଙ୍କର ଗ୍ରିଭାନ୍ସ ଶୁଣନ୍ତୁ, ଜନତାଙ୍କୁ ଉତ୍ତର ରଖନ୍ତୁ। ଧନ୍ୟବାଦ।